समस्त को नमस्कार। छोट पिलाठारू आरंभ कर वयस्क लोक मान पर्यंत समस्त आज यही जरूरी कथा गुड़िक जाना दरकार। ताहले आसतु यही सुंदर भिडटी को आम आरंभ करवा। घर भितर हेउ कि तुलसी चौरा पाखरे हेउ पूजा होइतिबा बासी फूल को केबे गदा करिकी रखंतु नाही। बासी फूल को बही जाउतिबा नदी जल किंबा बाड़ी बगीचारे कौनसी भी गछ मूल पकईदेवा उचित। किंतु बासी फूल को बाहर कौनसी अलिया जगार केबे मध्य पकईबा ठीक नुहे। जेहेतु आम यह पूजा करिसेंती ठाकुरों पाखरे यह लगी होइछि, तेणुक जदि आम इआड़े सियाड़े बाहर फिंगिबा पकईबा ताहले यह द्वारा आमर पाप होता है। घरे सकाळे और संध्या समय झुणार धूआं देवा उचित। घरे कर्पूर आलती सकाळे और संध्यारे करबा निहाती दरकार। एमिति कले घर को नकारात्मक शक्ति केबे मध्य प्रवेश करि पारि न थाए। सकाळु सकाळु उठिबा मात्रे दांड पटे एवं घर बाड़ी रे गोबर पानी पकेकी ओळेइले यह बहुत भल होइथाए। गोबर नथिले केवल स्वच्छ पानी को लेकिन आपण माने चारिआडे छिंचिकी तापरे घर झाड़ू करबा उचित। सकाळु उठिबा मात्रे एकामटी आपण निश्चय करबा दरकार। गोबर पानी छिंची पारिबे नहले गंगा जल किंबा खाली पानी मध्य सेमिते छिंचिकी तापरे आपण माने ओळेइबा उचित। राति समय केबे घर झाड़ू करंतु नहीं। संध्या पूर्व ही घर झाड़ू करनबा उचित। जदि राति रे झाड़ू करबा निहाती आवश्यक, घर जदि अलिया हो जाइछि ताहाले घरर अलिया आपण बाहर पकंतु नहीं। सही अलिया बा जो घर झाड़ू करबा राति रे सही अलिया को से घर ही रहबाकू दियंतु, बाहर को फिंगिबे नहीं। काहेकि ना विश्वास रही जे घरर अलिया राति रे बाहर जदि पकेबे झाड़ू करके ताहाले लक्ष्मी से ही घर छाड़ी चली जाती। तो यह समस्त को मानिबा दरकार। स्त्री लोक माने केबे भी निज स्वामी मुंड छुईबा उचित नुहे कि स्वामी नाम राण खाइबा उचित नुह। यह कले स्वामी ही अमंगल होता है। आपण जेते ठीक हूँ ना कहीं, किंतु केबे मध्य स्वामी हूँ कि अन्य कहीं हूँ कहार मध्य राण खाइबा मुंड छुईबा कथा नुहे। सांग माने जदि आपण मानकु एही भिडियोटी पसंद आसुछि किंबा किछि शिखिबाकू आपण पाउछंती, निहाती आपण केउ स्थानर भिडियो देखुछंती, केउ जिल्लारो किंबा केउ गाँव निहाती मते कमेंट रे कहंतु। आपण नुआ साड़ी, नुआ ड्रेस किंबा नुआ चूड़ी जदि आणुछंती घर को, ताहले प्रथम सही साड़ी हो, चूड़ी हो किंबा ड्रेस हो आपण माने ठाकुरों को पाखरे ही छुआईकी तापरे पिंधिबे। जदि ड्रेस किंबा साड़ी आप आने प्रथम से हलदी आ चंदन लगेदेवे आ भगवान पाखरे किंबा माँ बृंदावती पाखरे आपके छुआई देवे, तापर आप पिंधिबे। सेमिति सीधा आपण माने नुआ कौन भी जिनस आनी पिंधिबे नहीं, यह ठीक नियम नुहे। घर उपरे मल्ला गछर छाई पड़िबा उचित नुह। यह घर पाई शुभ होई न थाए। कुहा जाए मृत्यु परी दंड भोगिबाकू पड़ी पारे। मल्ला गछ को केबे मध्य घरे रखंतु नहीं। यह घर पाई बिल्कुल भी शुभ नुहे। जदि भी सेमती आपण आगुर करूथिले मल्ला गछ घरे आपणकर अछि, ताहले एबे ठारू आउ बिल्कुल भी घरे मल्ला गछ रखंतु नहीं। 3 मास पर्यंत घर को खाली रखिबा उचित नुहे। जदि 3 मास परे आपण को सही घरे रहिबाकू हुए बा आपण बाहर को कौन सी काम जदि जाइछंती 3 मास पर पुणी फेरी आपण घर को, ताहले आपण माने ब्राह्मण को डाकी घर टिके पूजा करेंगे, तापर घरे प्रवेश करेंगे। हनुमानकर पूजा सहित हनुमानकर चालीसा सेठी पाठ करेंगे, नहले से घरे किछि ना किछि अघटन घटी थाए। सेथिपई कहा जाए घर केबे खाली करके बहुत दिन पर्यंत रहिबा उचित नुह। यह द्वारा नकारात्मक शक्ति मानकर बास होता है। जदि गाँव में कहार भी मृत्यु हो जाए, तांकर शव सत्कार न हेबा पर्यंत किछि मध्य भोजन करबा अनुचित। शव यात्रा रे हसिबा, रागिबा, चुगली करबा एसबू जो मैंने करेंगे से पाप लगी थाए। यही समय शव को कांध देथिबा लोक मानकु केबे चुगली करबा, थट्टा करबा मध्य उचित नुह। गरुड़ पुराण अनुसार हिंजिटा जन्म तांकर ही होता है। अन्य जाति को जी नीच बोली कहती और कहार शारीरिक गठन को लेकिन सब चुगुली करती, थटा करते, से माने ही पर जन्म नीच जाति जन्म होइकी हिंजिटा होइकी सेमिति से माने व्यवहार पाई कर्मर फल
ତାଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତ ଯେମିତି ସେ ଅନ୍ୟମାନଙ୍କୁ ବ୍ୟବହାର କରିଥିଲେ ସେମିତି ହିଁ ସେ ବ୍ୟବହାର ପାଇଥାନ୍ତି। ଏହା ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ ଅଟେ। ଏହା କେବେ ମିଥ୍ୟା ହୋଇନପାରେ। ଯେଉଁ ସ୍ଥାନରେ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ସେହି ସ୍ଥାନକୁ ଖାଲି ରଖିବା କି ସେହି ଘରକୁ ବନ୍ଦ କରି ରଖିବା କଥା ନୁହେଁ। ସେହି କୋଠରୀରେ କେହି ନା କେହି ଶୋଇବା ଉଚିତ, କିନ୍ତୁ ଖାଲି ରଖିବା କଥା ନୁହେଁ। ତ ଯେଉଁ ସ୍ଥାନରେ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ କୁହାଯାଏ ସେହି ସ୍ଥାନରେ 6 ମାସ ପର୍ଯ୍ୟନ୍ତ ଭୋଜନ କରିବା ଉଚିତ ନୁହେଁ। ମନି ପର୍ସରେ ନୋଟକୁ କେବେ ମୋଡ଼ିକି ଭାଙ୍ଗିକି ରଖିବେ ନାହିଁ, କିମ୍ବା ଚିରା ନୋଟ୍ କେବେ ପର୍ସରେ ରଖନ୍ତୁ ନାହିଁ। ଚିରା ନୋଟ୍କୁ ଶୀଘ୍ର ଖର୍ଚ୍ଚ କରିଦେବା କଥା। ପାଖରେ କେବେ ଚିରା ନୋଟ୍ ଆପଣ ରଖିବେନି। ଚିରା ଫଟା ନୋଟ୍ ପର୍ସରେ ରଖିଲେ ପଇସା ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କର ନିଅଣ୍ଟ ହୋଇଥାଏ। ଏହା ଘର ପାଇଁ ଦୁର୍ଭାଗ୍ୟ ଆଣିଥାଏ। ପ୍ରତ୍ୟେକ ନାରୀମାନେ ପୂର୍ବକୁ ମୁହଁ କରିକି ରୋଷେଇ କରିବା ଦରକାର। ଏମିତି କଲେ ଖାଦ୍ୟରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ସେହି ହିସାବରେ ରୋଷେଇ ଘରକୁ ତିଆରି କରିବା ଆବଶ୍ୟକ। ତା ସହିତ ରୋଷେଇ କରିବା ସମୟରେ ଯେଉଁ ନାରୀମାନେ ଗାୟତ୍ରୀ ମନ୍ତ୍ର ଜପ କରି ରୋଷେଇ କରନ୍ତି ସେହି ଖାଦ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼େ। ଆଉ ସେ ଖାଦ୍ୟ ଯେଉଁମାନେ ବି ଭୋଜନ କରନ୍ତି ତାଙ୍କ ମନକୁ ଶାନ୍ତି ଅନୁଭବ ହୁଏ। ମନି ପର୍ସରେ କେବେ ମଧ୍ୟ ମରିଯାଇଥିବା ଲୋକଙ୍କର ଫଟୋ ରଖିବା ଉଚିତ ନୁହେଁ। ମୁଁ ମଧ୍ୟ କିଛି ଜଣଙ୍କୁ ଦେଖିଛି, ତାଙ୍କର ଯଦି କେହି ନିଜ ଲୋକ ଭଉଣୀ ହୁଅନ୍ତୁ, ଭାଇ କିମ୍ବା ମାତା ପିତା କେହି ଚାଲିଯାଇଥାନ୍ତି, ସେମାନେ ଯାହାକୁ ଅଧିକ ଭଲ ପାଆନ୍ତି ତାଙ୍କର ଫଟୋକୁ ସେମାନେ ମନି ପର୍ସରେ ଧରିକି ବୁଲନ୍ତି, ଯାହାକି ଉଚିତ ନୁହେଁ। ଏମିତି କଲେ କରଜ ବଢ଼େ। ଏମିତି କରଜ କଲେ ଶୁଝିବାକୁ ମଧ୍ୟ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ମଲା ଲୋକଙ୍କର ଫଟୋ କେବେ ମନି ପର୍ସରେ ରଖିବା ଉଚିତ ନୁହେଁ, କି ଠାକୁରଙ୍କର ଫଟୋ ହେଲେ ମଧ୍ୟ ମନି ପର୍ସରେ କେବେ ବି ଆପଣ ରଖନ୍ତୁ ନାହିଁ। ଶରୀରରେ ତେଲ ଲଗାଇ ସାରିବା ପରେ ନ ଗାଧୋଇବା ପର୍ଯ୍ୟନ୍ତ କୌଣସି ବି ଦେବୀ ଦେବତାଙ୍କୁ ପ୍ରଣାମ କରିବା ପାଇଁ ମନା କରାଯାଇଥାଏ ଏବଂ ତେଲ ଲଗାଇ ରୋଷେଇ କରିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ଘର ବାଡ଼ିରେ ଗଙ୍ଗଶିଉଳି ଗଛ, ମଲ୍ଲି ଗଛ ଇତ୍ୟାଦି ଯଦି କିଛି ବାସ୍ନା ଗଛ ଆପଣ ଲଗାଇଥାନ୍ତି ତାହେଲେ ଏହାର ବାସ୍ନାରେ ଘରକୁ ସାପ ଆସିପାରେ। ସେଇଥିପାଇଁ ଏସବୁ ବାସ୍ନା ଗଛ ଘର ପାଖରେ ନ ଲଗାଇ ଘରଠାରୁ ଅଳ୍ପ ଦୂରରେ ଲଗାଇଲେ ଘର ପାଇଁ ଭଲ। ତ ଯେଉଁମାନେ ରୋଷେଇ କରିବା ବେଳେ ଚୁଲିରୁ ଭଜା ତରକାରୀ, ପିଠଉ ଇତ୍ୟାଦି ଏସବୁ କାଢ଼ିକି ଅଇଁଠା କରିକି ଖାଇଥାନ୍ତି ସେହି ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ଏମିତି ମଧ୍ୟ କିଛି ଜଣ ଥାଆନ୍ତି ଯେଉଁମାନେ ରୋଷେଇ କରୁ କରୁ ଟେଷ୍ଟ କରିବା ପାଇଁ ଭଜା ତରକାରୀ ସେଥିରୁ ଡାଇରେକ୍ଟ ଆଣି ଚାଖିଥାନ୍ତି। ତ ପ୍ରଥମେ ରୋଷେଇ ସାରିବା ପରେ ଆମର ନିୟମ ଯାହା ରହିଛି ହିନ୍ଦୁ ଶାସ୍ତ୍ର ଅନୁସାରେ ଅଗ୍ନି ଦେବତାଙ୍କୁ ପ୍ରଥମେ ଭୋଗ ଲଗାଯାଏ ବା ଅର୍ପଣ କରାଯାଏ। କାହିଁକିନା ଆମର ଏଇଟା ନିୟମ। ତ ଏବଂ ଚୁଲିରୁ କେବେ ଅଇଁଠା କରିକି ମଧ୍ୟ ଖାଇବା କଥା ନୁହଁ, କାରଣ ସେଇ ଖାଇବାରୁ ଛୋଟ ପିଲାମାନେ ଖାଇବେ, ବୟସ୍କ ଲୋକମାନେ ଖାଇବେ। ତ ପ୍ରଥମେ ଆମେ କାହାକୁ ନ ଦେଇକି କେମିତି ଆମେ ସେଥିରୁ ଅଇଁଠା କରି ଖାଇପାରିବା, ଯାହାକି ଏକ ଭଲ ଅଭ୍ୟାସ ନୁହେଁ। ଏହାକୁ ସମସ୍ତଙ୍କୁ ମାନିବା ଦରକାର। ଦିନେ ନା ଦିନେ ତାହା ଆପଣଙ୍କୁ ନିଶ୍ଚୟ ମିଳିବ ଯାହା ଆପଣ ଜୀବନରେ କରିବାକୁ କିମ୍ବା ପାଇବାକୁ ଚାହୁଁଛନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ତାହା କରିବାକୁ ପଡ଼ିବ ନା ସେହି ବିଷୟରେ ଆପଣଙ୍କୁ ବାରମ୍ବାର ସବୁଦିନ ଆପଣଙ୍କୁ ଭାବିବାକୁ ପଡ଼ିବ ଯାହା ଆପଣମାନେ ପାଇବାକୁ ଚାହୁଁଛନ୍ତି ଏବଂ ସେହି ଉପରେ ହିଁ କାମ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଯାହା ଲକ୍ଷ୍ୟ ଅଛି ଆପଣଙ୍କୁ ସବୁଦିନ ସେହି ଉପରେ କିଛି ନା କିଛି କାମ କରିବେ ଆଉ ତା ସହିତ ସେ ବିଷୟରେ ଭାବିବେ। ଏମିତି କଲେ ଆପଣଙ୍କୁ ସେହି ଲକ୍ଷ୍ୟ ନିଶ୍ଚିନ୍ତ ଦିନେ ନା ଦିନେ ଜଲ୍ଦି ଆପଣଙ୍କର ପୂରଣ ହେଇଯିବ। ସମସ୍ତଙ୍କୁ ବଶ କରିବା ପାଇଁ ହେଲେ ସମସ୍ତଙ୍କୁ ଭଲ ବ୍ୟବହାର, ସମ୍ମାନ ଦେବା ଉଚିତ, ମୁହଁରେ ହସ ରହିବା ଉଚିତ। ଏମିତି କଲେ ସମସ୍ତେ ଆପଣଙ୍କୁ ଭଲ କହିବେ ଆଉ ଭଲ ପାଇବେ। ତ ସେଥିପାଇଁ ଆମେ ଯଦି ଚାହୁଁଛେ ସମସ୍ତଙ୍କ ଠାରୁ ଭଲ ବ୍ୟବହାର ଆଉ ସମସ୍ତେ ଆମ କଥା ବି ଶୁଣନ୍ତୁ, ତାହେଲେ ଆମେ ମଧ୍ୟ ସମସ୍ତଙ୍କୁ ଭଲ ବ୍ୟବହାର ଦେବା, ସମ୍ମାନ ଦେବା ଆଉ ସବୁବେଳେ ହସିକି ବା ମୁହଁରେ ହସ ରଖିକି କଥା ହେବା। ଯେଉଁମାନେ 2 ହାତ ଲଗାଇ ମୁଣ୍ଡ କୁଣ୍ଡେଇଥାନ୍ତି ସେମାନଙ୍କର ପଶୁ ଭଳି ସ୍ୱଭାବ ରହିଥାଏ ବୋଲି ସମସ୍ତେ କୁହନ୍ତି ଏବଂ ମୁଣ୍ଡ କୁଣ୍ଡେଇବା ସମୟରେ କାଠ ପାନିଆରେ ମୁଣ୍ଡ କୁଣ୍ଡେଇବା ଉଚିତ। ଏମିତି କଲେ ଚୁଟି ସୁସ୍ଥ ରୁହେ, ଚୁଟି ମଧ୍ୟ ଅଧିକ ଝଡ଼ି ନଥାଏ। ଆଜିକାଲି ଲୋକମାନେ ଗାଈ ବଦଳରେ କୁକୁର ପାଳିବାକୁ ଅଧିକ ପସନ୍ଦ କରିଥାନ୍ତି ଏବଂ କିଛି ଜଣ ଗୋବରକୁ ଅଶୁକାଇ ମଧ୍ୟ ହୋଇଥାନ୍ତି। ଜାଣିବା ଉଚିତ ଯେ ଗୋବର ହେଉଛି ଶୁଦ୍ଧ ଆଉ ପବିତ୍ର। କୌଣସି ବି ପୂଜା କାର୍ଯ୍ୟରେ
ହେଉନା କାହିଁକି, शुभ କାର୍ଯ୍ୟ ହେଉନା କାହିଁକି, ଆମେ ଗୋବରକୁ ହିଁ ବ୍ୟବହାର କରନ୍ତି। ଆଉ ଗୋବରରେ ହିଁ ସେହି ସ୍ଥାନକୁ ପ୍ରଥମେ ପବିତ୍ର କରାଯାଏ। ଆଉ ସେହି ଜାଗାରେ ପୂଜା ପାଠ शुभ କାର୍ଯ୍ୟ ଧାର୍ମିକ କାର୍ଯ୍ୟ ସବୁ କରାଯାଏ। ଗୋବର ବିନା କୌଣସି ବି ପୂଜା शुभ କାର୍ଯ୍ୟ ଅସମ୍ଭବ। ଗୋବର ବିନା ପୂଜା କେବେ ହୋଇପାରେ ନା। ସେଥିପାଇଁ ଗୋବରକୁ କିଛି ଜଣ ଯେଉଁମାନେ ଅଶୁକେଇ ହେଉଛନ୍ତି ଏମିତି କରିବା କଥା ବିଲକୁଲ ବି ନୁହେଁ। ମଣିଷ ବଞ୍ଚିବା ପାଇଁ ଖାଇବା ଉଚିତ, ଖାଇବା ପାଇଁ ବଞ୍ଚିବା ନୁହଁ। ତ କିଛି ଜଣ ଥାଆନ୍ତି ଯେଉଁମାନେ କି